ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଶରୀର ସୁସ୍ଥ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳ ହେବେ। ଆୟ ଉତ୍ତମ ରହିବ। ବ୍ୟବସାୟୀମାନେ ଆଜି ଆଶାନୁରୂପକ ଲାଭ ପାଇବେ। କାର୍ଯ୍ୟଦକ୍ଷତାରେ ବୃଦ୍ଧି ଘଟିବ। ପଦୋନ୍ନତି ପାଇଁ କାର୍ଯ୍ୟ କରିବେ। ଆଜି ଅଧିକରୁ ଅଧିକ ଲୋକମାନଙ୍କ ସହିତ ଯୋଡ଼ି ହେବାର ସମ୍ଭାବନା ରହିଛି ଓ ଏହା ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁ ଲାଭଦାୟକ ହେବ। କୌଣସି ଏକ ପ୍ରଭାବଶାଳୀ ଓ ଶକ୍ତିଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ପରିଚୟ ହେବ। ଆଜି ଆପଣ ଐତିହ୍ୟ କାର୍ଯ୍ୟରେ ମନ ଦେବେ। ଆଜି ଗରିବଙ୍କୁ ସାହାଯ୍ୟ ଓ ଅନ୍ୟାନ୍ୟ ସାମାଜିକ କର୍ମରେ ଭାଗ ନେବେ। ଏଥିଯୋଗୁଁ ଆଜି ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଆଜି ଆପଣଙ୍କ ବାକ୍ୟରେ ମିଠାପଣ ରହିବ। ଆଜି ଆପଣଙ୍କ କାମକାର୍ଯ୍ୟ କ୍ଷେତ୍ରରେ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟବସାୟୀମାନେ ନିଜର ବ୍ୟବସାୟ ବୃଦ୍ଧି ପାଇଁ ଏକ ଭଲ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣ ଯଦି ନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି ତାହେଲେ ଆଜି ଦିନଟି ଅତ୍ୟନ୍ତ ଶୁଭ। ଯଦି ନୂତନ ଜମିବାଡ଼ି କ୍ରୟ କରିବାକୁ ଚାହୁଁଥାନ୍ତି ତାହେଲେ ଆଜି କିଣିପାରନ୍ତି। ଚାକିରିଆଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଲୋକମାନେ ଆପଣଙ୍କ ନିକଟତର ହେବାକୁ ପସନ୍ଦ କରିବେ। କେହି ଆପଣଙ୍କ ଠାରୁ ଉପଦେଶ ଲୋଡ଼ିପାରନ୍ତି। ଆଜି ଆପଣ ନିଜ ଲକ୍ଷ୍ୟ ହାସଲ ପାଇଁ ସିଡ଼ି ପ୍ରସ୍ତୁତ କରିବେ। ଘର ପାଇଁ କିଛି ନୂଆ ସୌଖିନୀ ଜିନିଷ କିଣିପାରନ୍ତି। ଆଜି ଲଭ୍ ଲାଇଫ୍ ପାଇଁ ଦିନଟି ବହୁତ ଭଲ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାର ସୃଜନାତ୍ମକ ଚିନ୍ତାରେ ଦିନଟି ଆଜି କଟିବ। ଆଜି ଧୀର, ସ୍ଥିର ଓ ଗମ୍ଭୀର ଜଣାପଡ଼ିବେ। କିଛି ନୂଆ କରିବା ପାଇଁ ମନରେ ପ୍ରେରଣା ଆସିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି, ଅର୍ଥାତ୍ ହଠାତ୍ କୌଣସି ସ୍ଥାନରୁ ଧନପ୍ରାପ୍ତି ହେବ ଯାହାର କଳ୍ପନା ଆପଣ ଆଗରୁ କେବେ ବି କରିନଥିବେ। ଅଟକି ରହିଥିବା ଓ ଫସି ରହିଥିବା ଧନ ପାଖକୁ ଫେରି ଆସିବ। ଉଦ୍ଧାର ନେଇଥିବା ଲୋକ ଆଜି ଆପଣଙ୍କୁ ଧନ ପ୍ରଦାନ କରିବ। ଆପଣଙ୍କ ଯାତ୍ରା ଆଜି ଶୁଭଙ୍କର ହେବ। ଯେକୌଣସି ଯୋଜନା ପ୍ରସ୍ତୁତ କରିବେ ତାହା ଆପଣଙ୍କୁ ଆଜି ଶୁଭଫଳ ଦେବ। ସାଙ୍ଗସାଥୀଙ୍କ ସହିତ ଆଜି ମୌଜ ମଜଲିସରେ ଦିନ କଟିବ। ଆଜି ମନ ଆପଣଙ୍କର ସ୍ଥିର ରହିବ। ନୂତନ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କର ମାନ ସମ୍ମାନ ସହିତ ଯଶ ଜ୍ଞାନ ବୃଦ୍ଧି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଦିନର ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗରେ ଅତ୍ୟଧିକ ଲାଭବାନ ହେବେ। ମୋଟାମୋଟି ଭାବେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ। ଦେହ ଓ ମନ ଆଜି ଆପଣଙ୍କର ଭଲ ରହିବ। ସାଙ୍ଗସାଥୀଙ୍କ ମହଲରେ ଆଜି ଦିନ କଟିବ। ଆୟ ଓ ବ୍ୟୟ ସମାନ ରହିବ। ଆଜି ଯେତେ ବାଧା ଆସିଲେ ବି ଆପଣଙ୍କ କାର୍ଯ୍ୟରେ ଆପଣ ଅଗ୍ରଗତି କରାଇବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। କୌଣସି କାରଣରୁ ଯଦି ଆପଣଙ୍କର କିଛି ସମସ୍ୟା ଲାଗି ରହିଥାଏ ତେବେ ଆଜି ଦୂର ହେବ। ଖରାପ ମିତ୍ର ଓ କୁସଙ୍ଗଠାରୁ ଆଜି ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ ଓ ସଠିକ୍ ଓ ଉଚ୍ଚ ଭାବ ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ମିଳାମିଶା କରନ୍ତୁ। ଏହାଦ୍ୱାରା ଜୀବନରେ ସଫଳ ରହିବେ। ବେଳେବେଳେ ଆପଣଙ୍କର ଉତ୍ସାହ ବଦଳରେ ନିରାଶ ଆସିଯାଉଛି। ସେଥିପ୍ରତି ଚିନ୍ତା କରନ୍ତୁ ନାହିଁ, ଯାହାଫଳରେ ଜୀବନ ଅସହନୀୟ ହୋଇଯାଉଛି। କିନ୍ତୁ ଧୈର୍ଯ୍ୟ ଓ ନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳ ରହିବେ। ଆଜି ଆପଣଙ୍କର ଧନ ସଞ୍ଚୟ ପ୍ରତି ମନ ବଳିବ। ଅଯଥା କଳହରୁ ରକ୍ଷା ପାଇବେ। କୌଣସି ଏକ ସୁସମ୍ବାଦ ପାଇ ଖୁସି ହେବେ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ଆଜି ଆନନ୍ଦ ପ୍ରମୋଦରେ ଦିନଟି କଟିବ। ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିପାରନ୍ତି। ନୂତନ କାର୍ଯ୍ୟ ଆଜି ଆରମ୍ଭ କଲେ ଅତ୍ୟନ୍ତ ଭଲ। ଆଜି ଜୀବନ ଆପଣଙ୍କର ଆଡ଼ମ୍ବରପୂର୍ଣ୍ଣ ରହିବ। ଅପରାହ୍ନରେ ଆଜି କୌଣସି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ କିମ୍ବା ଭୋଜିଭାତରେ ଯୋଗ ଦେବେ। ବ୍ୟବସାୟ ଭଲରେ ଚାଲିବ। ବ୍ୟବସାୟୀମାନେ ଇଚ୍ଛା ମୁତାବକ ଲାଭପ୍ରାପ୍ତ କରିବେ। ଚାକିରିଆଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସହଯୋଗୀଙ୍କ ସହଯୋଗ କର୍ମକ୍ଷେତ୍ରରେ ଆପଣଙ୍କୁ ଆନନ୍ଦମୟ କରିବ। ହସ ଖୁସିରେ ଆଜି ସମ୍ପୂର୍ଣ୍ଣ ଦିନଟି କଟିବ। ପୂର୍ବ ଯୋଜନା ଫଳବତୀ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜି ସ୍ୱାଦିଷ୍ଟ ଭୋଜନର ମଜା ନେବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କୌଣସି ଦିଗରୁ ଶୁଭବାର୍ତ୍ତା ମିଳିବ। ଆଜି ମିତ୍ର ଲାଭର ଯୋଗ ଅଛି। ବହୁତ ଦିନରୁ କୌଣସି ଏକ ଆଶା ଚରିତାର୍ଥ ହେବ। ନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ପୁଞ୍ଜିନିବେଶ କରିପାରିବେ। ନୂତନ ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ ଆଜି କ୍ରୟ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଆଜି ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମନ ବିଚଳିତ ହେବ। ଅଯଥାରେ ଖର୍ଚ୍ଚାନ୍ତ ହେବେ।
ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। ସେଥିପାଇଁ ଆଜି ଆପଣ ବିଶେଷ ଭାବେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଆଜି ବାହାରର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରନ୍ତୁ। ଶରୀରର ଯତ୍ନ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣଙ୍କର ଯାତ୍ରାରେ ବିଘ୍ନ ଘଟିପାରେ, ଅଜାଣତରେ ପ୍ରତାରିତ ହୋଇପାରନ୍ତି, ପ୍ରିୟ ବ୍ୟକ୍ତିଙ୍କ ସହିତ ମନାନ୍ତର ଦେଖାଦେବ। ଯଦି ଆପଣ ପୁଞ୍ଜିନିବେଶ କ୍ଷେତ୍ରରେ କାମ କରୁଥାନ୍ତି ତାହେଲେ କେବେ ବି ବଡ଼ ଧରଣ ନିବେଶ କରନ୍ତୁ ନାହିଁ, ଛୋଟ ନିବେଶ କରିପାରନ୍ତି। ଆଜି ଆପଣଙ୍କ ଦ୍ୱାରା ଭୁଲ ନିର୍ଣ୍ଣୟ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ପଡ଼ୋଶୀମାନେ କିଛି ଅସୁବିଧାରେ ପକାଇ ପାରନ୍ତି। ଯେତେ ଦୂର ସମ୍ଭବ ଆଜି ପଡ଼ୋଶୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି କ'ଣ କରିବେ ଆଉ କ'ଣ ନ କରିବେ ତାହା ଆପଣ ଜାଣିପାରିବେ ନାହିଁ। ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଫଳବତୀ ହେବାରେ କିଛି ନା କିଛି ବାଧା ଉପୁଜିବ। ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭାବେ ଖରାପ ମିତ୍ର, କୁସଙ୍ଗ ଓ ଖରାପ ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ। ବରଂ ଏକା ରୁହନ୍ତୁ, କିନ୍ତୁ ଖରାପ ମିତ୍ର, କୁସଙ୍ଗ ଓ ଖରାପ ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଆପଣ ଅକାରଣରେ ହିଁ ସମସ୍ୟା ଭିତରେ ଛନ୍ଦି ହୋଇପାରନ୍ତି। ମନର କଥାରେ ନ ଯାଇ ବିବେକ ଓ ବୁଦ୍ଧିର ସାହାଯ୍ୟ ନିଅନ୍ତୁ। ଏମିତି କଲେ ଆପଣଙ୍କର ଆଜି କିଛି ଭୁଲ ହେବ ନାହିଁ। କାହାକୁ କିଛି କହିବା ପୂର୍ବରୁ ଆଜି ଚିନ୍ତା ବିଚାର କରି କୁହନ୍ତୁ, କାରଣ କେହି ଆପଣଙ୍କ କଥାକୁ ଅନର୍ଥ କରିପାରେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକୁ ଧ୍ୟାନପୂର୍ବକ ନିଅନ୍ତୁ। ଜମିବାଡ଼ିକି ନେଇ ଭାଇମାନଙ୍କ ସହିତ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଆଜି ବିଶୃଙ୍ଖଳିତ ହେବେ, ସମୟରେ ଅପଚୟ କରି ପଶ୍ଚାତାପ କରିବେ। ବ୍ୟବସାୟୀମାନେ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବେ। ଆଜି ଆଶାନ୍ୱିତ ଲାଭ ପାଇବେ ନାହିଁ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଆଜି ଯେତେ ଦୂର ସମ୍ଭବ ମୌନ ବ୍ରତ ଅବଲମ୍ବନ କରନ୍ତୁ। କମ୍ କଥା ଓ ବୁଝି ବିଚାରି କଥା କୁହନ୍ତୁ। କୁସଙ୍ଗଠାରୁ ଯେତେ ଦୂର ସମ୍ଭବ ଦୂରେଇ ରହିଲେ ଭଲ। ସାଙ୍ଗମାନଙ୍କ ସହିତ ଆଜି କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଆଗକୁ ଅସୁବିଧା କରିପାରେ। ଆଜିର ଦିନରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ଚାକିରିରେ ସ୍ଥଗିତ ଥିବା କାମ ପୂରା ହେବ। ଯଦି ଆପଣଙ୍କ ଗୃହରେ ଛୋଟ ଛୋଟ ସମସ୍ୟା ରହୁଛି ତାହେଲେ ଆଜି ଦିନରେ ତାହା ପରିବର୍ତ୍ତନ ଘଟିବ। ଏ ସମସ୍ୟା ଆଉ ରହିବ ନାହିଁ। ଆଜି ଆପଣଙ୍କ ପ୍ରୟାସ କିମ୍ବା ଅନ୍ୟ କାହା ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ ହେବ। ଯଦି ଆପଣ ଯୌଥ ପରିବାରରେ ରହୁଛନ୍ତି ତାହେଲେ ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଝଗଡ଼ାଠୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ଆଜି ଲଭ୍ ଲାଇଫ୍ ପାଇଁ ଦିନଟି ଅନୁକୂଳ ନୁହେଁ। ଅହଙ୍କାର ଠାରୁ ଆଜି ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିପାରେ। ଜମିଜମା କ୍ରୟ ବିକ୍ରୟରେ ଆଜି ଆପଣ ଲାଭାନ୍ୱିତ ହେବେ। ଆପଣ ଯଦି ପୁଞ୍ଜିନିବେଶ କ୍ଷେତ୍ରରେ କାମ କରୁଥାନ୍ତି ତାହେଲେ ଆଜି ପୁଞ୍ଜିନିବେଶ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଭଲ। ପ୍ରତ୍ୟେକ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବିଫଳତାରୁ ମଧ୍ୟ ଲାଭପ୍ରାପ୍ତ ହେବ। ଯଦି ଆପଣଙ୍କୁ କୌଣସି ସହଯୋଗର ଆବଶ୍ୟକତା ଅଛି ତେବେ ଆପଣ ନିଜ ଘର ଲୋକଙ୍କ ଠାରୁ କିମ୍ବା ଅତି ନିଜର ଲୋକମାନଙ୍କ ଠାରୁ ଏହା ଆପଣ ଗ୍ରହଣ କରିପାରନ୍ତି। ଏମିତି କଲେ ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଭାଗରେ ଆପଣଙ୍କର ସମସ୍ତ ଅଧୁରା କାମ ପୂରା ହେବ। ବେପାର ବାଣିଜ୍ୟରେ ଆଜି ଲାଭବାନ ହେବେ। ଆଧ୍ୟାତ୍ମିକ ଓ ସାମାଜିକ କାମରେ ଆଜି ମନ ଦେବେ। ଗୁରୁଜନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ମହିଳାମାନେ ଆଜି ପରିଶ୍ରମୀ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ଘର ସଜା ଆଦି କାର୍ଯ୍ୟ ମହିଳାଙ୍କ ଦ୍ୱାରା ଆଜି ଭଲ ହେବ। ଆଜି ମହିଳାମାନେ ସମସ୍ତଙ୍କର ପ୍ରିୟଭାଜନ ହେବେ। ହଜିଯାଇଥିବା ଦ୍ରବ୍ୟ ଆଜି ଫେରି ପାଇବେ। କେହି ଯଦି ଆପଣଙ୍କ ଠାରୁ ଧାର ନେଇଥାନ୍ତି ପଇସା ପତ୍ର, ଆଜି ସେହି ଧାର ପଇସା ଫେରସ୍ତ ପାଇବେ। ପଡ଼ୋଶୀମାନଙ୍କ ସହିତ ଆଜି ଉତ୍ତମ ସମ୍ପର୍କ ବଜାୟ ରହିବ। ଆଜି ଆପଣ ଆଶାବାଦୀ ହେବେ ଓ ଭଲ କାର୍ଯ୍ୟ କରି ଖୁସି ହେବେ। ଆଜି ଆପଣ କାହାକୁ ସାହାଯ୍ୟ ସହଯୋଗ କରି ଆନନ୍ଦିତ ହେବେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହୋଇପାରେ, କିନ୍ତୁ ଏହା ବେଶୀ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଆପଣ ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ରୂପେ ଆଜି ଦୂରେଇ ରୁହନ୍ତୁ ଆଉ ଆପଣଙ୍କ ସ୍ୱାସ୍ଥ୍ୟକୁ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବେପାର ବାଣିଜ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ବେପାରରେ ଆଜି ଭଲ ଲାଭ ହେବ ଆଉ ପୂର୍ବ ଯୋଜନା ସବୁ ଫଳବର୍ତ୍ତୀ ହେବ। ଆଜି ଶାରୀରିକ ସୁସ୍ଥତା ଫେରି ପାଇବେ। ଆଜି ବ୍ୟବସାୟୀମାନେ ନିଜର ବ୍ୟବସାୟ ବଢ଼ାଇବା ପାଇଁ କିଛି ନୂଆ ନିୟମ ଲାଗୁ କରିପାରନ୍ତି। ଏହା ସେମାନଙ୍କ ପାଇଁ ଲାଭଦାୟକ ହେବ। ଆଜି କୌଣସି ଦେବାଦେବୀଙ୍କ ଦର୍ଶନ ପାଇଁ ଯାଇପାରନ୍ତି। ଚାକିରିଆଙ୍କ ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ଚାକିରି କ୍ଷେତ୍ରରେ କିଛି ବାଦ ବିବାଦ ଦେଖାଦେଇପାରେ। ଆପଣ ବହୁତ ପରିଶ୍ରମୀ ଅଟନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ ଫଳବତୀ ହେବାରେ ବାଧା ଉପୁଜିବ। ଆଜି ଆପଣ ଧନ ସମ୍ପର୍କିତ ନିର୍ଣ୍ଣୟ ବୁଦ୍ଧିମତା ସହିତ ନିଅନ୍ତୁ।
ଆଜି ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହିବେ, କିନ୍ତୁ ଅତୀତକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ନିଜର ମନକୁ ବର୍ତ୍ତମାନ ସ୍ଥିତି ଉପରେ କେନ୍ଦ୍ରିତ ରଖନ୍ତୁ। ଆପଣ ଆଜି ନିଜର ଘର ପାଖରେ କିଛି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତାହା ଆଜି ସଫଳ ହେବ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ଅଟେ। ଆଜି ଆପଣ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ଅଛି। ଆଜି ଆପଣ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଯଦି ଆପଣଙ୍କୁ କୌଣସି କ୍ଷେତ୍ରରେ ସହଯୋଗର ଆବଶ୍ୟକତା ପଡ଼ୁଛି, ତେବେ ଆପଣ ନିଜର ବନ୍ଧୁବାନ୍ଧବ କିମ୍ବା ନିଜର ଲୋକଙ୍କଠାରୁ ସାହାଯ୍ୟ ନିଅନ୍ତୁ। ଏମିତି କଲେ ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଭାଗରେ ଆପଣ ଆପଣଙ୍କର ସମସ୍ତ ଅଧୁରା କାମ ପୂରା କରିବେ। ଲଭ୍ ଲାଇଫ୍ ପାଇଁ ଦିନଟି ଅତି ଉତ୍ତମ ଅଟେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଘଟୁଅଛି, ଚାହୁଁଥିବା ସାହାଯ୍ୟ ପାଇବେ। ତେବେ ଆଜି ଆପଣଙ୍କ ଘର ପରିବାର ଭିତରେ ସ୍ଥିତି କିଛି ଚିନ୍ତାଜନକ ରହିପାରେ। ଏପରି ସ୍ଥିତିରେ ଆପଣ ନିଜର ଜୀବନସାଥୀକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତ କିଛି ବି ଅସୁବିଧା ରହିବ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆଜି ଆପଣଙ୍କ ପାଇଁ ଶୁଭ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ମନଟି ସର୍ବଦା ଖୁସି ରହିବ। ବହୁ ଦିନରୁ ଲାଗି ରହିଥିବା କୌଣସି ଗୋଟିଏ ସମସ୍ୟାର ସମାଧାନର ବାଟ ଖୋଜି ପାଇବେ। ଯଦି ଆପଣ ପୁଞ୍ଜିନିବେଶ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତାହେଲେ ଭାବିଚିନ୍ତି ପୁଞ୍ଜିନିବେଶ କରନ୍ତୁ। ଆଜି ଜମିଜମାର ବିବାଦ ତୁଟିବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହେବେ। ଶରୀର ଆରୋଗ୍ୟ ରହିବ। ମନ ପ୍ରସନ୍ନ ଓ ଦାନ ଧର୍ମ ପ୍ରତି ମନ ବଳିବ। ବକେୟା କାମ ସବୁ ସମ୍ପନ୍ନ କରିବାରେ ସକ୍ଷମ ହେବେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ନିଜର ଅହଙ୍କାରକୁ ଦୂର କରି ମିତ୍ର ଓ ପରିଜନଙ୍କର ସହଯୋଗ ନିଅନ୍ତୁ। ଏମିତି କଲେ ଆପଣ ସଫଳ ହେବେ। ଆପଣ ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ ହେବେ। ପରିବାରକୁ ନେଇ ରହିଥିବା ସମସ୍ୟା ଦୂର ହେବ। ମନ ମଧ୍ୟରେ ଆନନ୍ଦ ଅନୁଭବ କରିବେ। ପୂର୍ବରୁ କରାଯାଇଥିବା କୌଣସି କାର୍ଯ୍ୟରେ ସଫଳତା ଲାଭ କରିବେ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ କରି ଖୁସି ହେବେ। ଆଜି ଆପଣଙ୍କ ଉର୍ଜାର ସ୍ତର ଦେଖିବା ଭଳି ରହିବ। ଜମିଜମା କ୍ଷେତ୍ରରେ ଆଜି ବାଦ ବିବାଦ ସମାଧାନ ହେବ। କୋର୍ଟ କଚେରୀ ମାମଲାରେ ଆପଣ ଜୟଯୁକ୍ତ ହେବେ। ପୁଞ୍ଜିନିବେଶ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ। ଆଜି ଭ୍ରମଣରେ ଆନନ୍ଦ ମିଳିବ। ଅଫିସରେ ଆଜି ଆପଣଙ୍କର କାମକୁ ପ୍ରଶଂସା କରାଯିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଦିନରେ ଆର୍ଥିକ ଲାଭ ହେବ। ଆଜି ଆପଣଙ୍କ ବାକ୍ରେ ମିଠାପଣ ରହିବ। ଆଜି ଆପଣଙ୍କ କର୍ମକ୍ଷେତ୍ରରେ ଅଧିକ ଲାଭବାନ ହେବେ। ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଉନ୍ନତି ପାଇଁ ଠୋସ୍ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଚାକିରିଆଙ୍କ ଲାଗି ଦିନଟି ଅନୁକୂଳ ଅଟେ। ଅଚାନକ ଧନ ଲାଭ ହେବ। ଅଟକି ରହିଥିବା ଧନ ଆଜି ଆପଣ ପ୍ରାପ୍ତ କରିବେ। ଫସି ରହିଥିବା ଧନ ଫେରିଆସିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନ ଖୁବ୍ ସୁଖପୂର୍ଣ୍ଣ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ପରିବାର ସହିତ କୌଣସି ଏକ ମନୋରମ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଗୃହକୁ ଆଜି କିଛି ନୂଆ ଜିନିଷ କିଣିବାର ଯୋଗ ରହିଛି। ସ୍ତ୍ରୀଙ୍କର ପ୍ରେରଣା ପାଇବେ। ସ୍ତ୍ରୀଙ୍କ ସହଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଲାଗି ଆଜି ଦିନଟି ଅତ୍ୟନ୍ତ ଶୁଭ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଜ୍ଞା ମାନି ଚଳିବେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ହିଁ ରହିବ। ଆଜି କୌଣସି ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସଫଳତା ପାଇବାର ଦିନଟି। ପ୍ରତ୍ୟେକଟି ଦୃଷ୍ଟିରୁ ଆଜି ଆପଣଙ୍କ ଲାଗି ସଫଳତା ପାଇବାର ଦିନଟିଏ। ଆଜି ମନ ଦୁର୍ବଳ ହେବ। ଭାତୃବିବାଦ ପାଇଁ ଅଶାନ୍ତି ଉପୁଜିବ। ଅହେତୁକ ଅଶାନ୍ତି ବଢ଼ିବ। ପୈତୃକ ସମ୍ପତ୍ତି ଭାଗବାଣ୍ଟ ହୋଇପାରେ। ମାମଲା ଆପଣଙ୍କ ବିପକ୍ଷରେ ଯାଇପାରେ। ଜୀବନସାଥୀଙ୍କ ସହିତ ମତଭେଦ ଓ ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ ଏବଂ ଅନ୍ୟର ମନକୁ କଷ୍ଟ ଦେଲା ଭଳି ଶବ୍ଦ କେବେ ବି କୁହନ୍ତୁ ନାହିଁ। ମନରେ ଅଶାନ୍ତି ଅନୁଭବ କରିବେ। ପରିସ୍ଥିତିରୁ ଭୟ ଉପୁଜିବ। ଅଯଥା ଶତ୍ରୁ ବିବାଦରେ ପଡ଼ିପାରନ୍ତି। ତ ଆଜି କାହାକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଓ ଆପଣଙ୍କର କୌଣସି ଗୁପ୍ତ କଥା କାହାରିକୁ ବି କୁହନ୍ତୁ ନାହିଁ। ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ସମ୍ମାନହାନିର ଯୋଗ ଆଜି ଅଛି। ଅଯଥାରେ କୌଣସି ଏକ ବିବାଦରେ ଫସିପାରନ୍ତି। ସେଥିପାଇଁ ଆପଣ ଯେତେ ସମ୍ଭବ ଆଜି ମୌନ ରୁହନ୍ତୁ ଓ କଥା ହେବା ସମୟରେ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। କଷ୍ଟେ ମଷ୍ଟେ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ। ଆୟ ତୁଳନାରେ ବ୍ୟୟ ଅଧିକା ହେବା କାରଣରୁ ଚିନ୍ତିତ ରହିବେ।
व्यापारीमाने निजर व्यापार को बढ़ाइबा पाई किछि स्थान को जीवा आसिबा करिबाकु पड़िपारे। पूर्व योजना मुताबक कार्य करिबारे बाधा उपजी पारे। जीवनसाथी सहित मतद्वंद्व और मतभेद देखा देई पारे। सेथिपई आज आपण कटु शब्दर व्यवहार करंतु नाही। स्वास्थ्यगत सचेतनतार आवश्यकता रही। आज आपणकर छोट मोट शारीरिक असुस्थता देखा देई पारे। मुंडबिंधा और आंठुगंठी परी किछि शारीरिक असुविधा भोगी पारंती, किंतु आर्थिक पक्ष मजबूत रहिबो। खर्च कम और आय अधिक रहिबो। आशा करुथिया दिगरु अर्थप्राप्ति हेबो। पितांकर सहयोग प्राप्त हेबो। बंधु मिलन सह उत्तम भोजनर जोग रही। क्रीड़ाविद मानक पई संपूर्ण दिनटी शुभ अछि। व्यवसायी माने आशा मुताबक लाभ प्राप्त करिवे। छात्र छात्री माने जिद्दी स्वभाव रहिबे। गुरुजन मानकर आज्ञा को अवमानना करी पश्चाताप करिवे। पुंजीनिवेश क्षेत्र में काम करुथिले आज आपण पुंजीनिवेश निवृत्त रुहंतु। गृहिणी मानक पई आज दिनटी अशुभ अटे। आज दिनटी आपणक लगी सबु दृष्टि भल। शारीरिक सुस्थता बजाय रहिबो। मन प्रफुल्ल और आनंदित रहिबो। आज आपण प्रत्येकटी कार्य सफलता प्राप्त करिवे। आज आपण निज इच्छा मुताबक कार्य करिवे। आज आपणक भाग्यर सहयोग प्राप्त हेबो। आय सामान्य वृद्धि परिलक्षित हेबो। पितामातांकर आशीर्वाद प्राप्त करिवे। अनुभूति और दक्षता बढ़िबो। विलासमय द्रव्य प्राप्त करिपारंती। महिला मानक पई आज दिनटी अत्यंत शुभ साब्यस्त हेबो। जीवनसाथी सहित कौन एक मनोरम स्थान को बुलवाक जापारती। घर और परिवार में समस्तंकर प्रिय भाजन हेबे। पुंजीनिवेश क्षेत्र में कार्य करुथिले आपण आज पुंजीनिवेश करिपारंती। जमी जमा माली मोकदमा विजयी हेबे। आज आपणकर शत्रु दमन जोग रही। शत्रु चाहिए भी आपणकर किछि क्षति करिपारिबे नाही। आज बंधु मिलन जोग रही। यात्रा आज आपणक पई शुभंकर हेबो। दाम्पत्य जीवन सुखमय रहिबो। उभय उभय को बुझिपारिबे। परिवार मध्य स्नेह वृद्धि हेब। आज आपणक जीवन में परिवर्तन पाई कौन एक निष्पत्ति नहीं पारंती एवं यह आपणक लागि लाभकारी साब्यस्त हेब। आज दिनटी आनंद उल्लास भरा रहिबो। अटकी रहिथिबा दिगरु अर्थ प्राप्त करिवे। परिवेश सुखकर रहिबो। व्यापारी मानक पई आज दिनटी अत्यधिक शुभ। आवश्यकताठू अधिक लाभ प्राप्त करिवे। व्यापार को बढ़ाइबा पई कौन एक नुआ योजना प्रस्तुत करिवे। चाकरियांक पई आज दिनटी अत्यंत शुभंकर रहिबो। चाकरी क्षेत्र में थिबा व्यक्ति उपरिस्थ अधिकारी प्रियभाजन हेबे। ऑफिस कार्य में सम्मानित और प्रशंसित हेबे। विद्यार्थी मानक पई आज दिनटी अत्यंत शुभ रहिबो। गुरुजनक आज्ञा मानि चलिबे। बंधुक सहयोग प्राप्त करिवे। कौन एक स्थान सुखबर प्राप्त हेबो। अविवाहितंक लागि घर को विवाह प्रस्ताव आसीपारे। गृह को बंधु आगमन हेबो। आज सुस्वादु भोजन प्राप्त करिवे। आज दिनटी आपण लगी संपूर्ण भल। स्वास्थ्य क्रमशः उन्नति परिलक्षित हेब। मन प्रसन्न रहिबो। पूर्व योजना मुताबक प्रत्येकटी कार्य सठिक भाव संपादन करिवे। रोजगार स्थिर रहिबो। अर्थात आय पूर्व भली रहिबो। भाग्यर पूर्ण सहयोग प्राप्त हेब। तो आज कौन अवसर को आपण हाथ छड़ा करंतु नाही। वर्तमान सामान्य भली लागुथिले मध्य आपणकर गोटे निर्णय भविष्य में आपणक पई बहुत शुभंकर हेब। निवेश क्षेत्र में आज आप सफलता पाइबे। जमी जमार लगी रही बद आज तुटीज। कोर्ट कचेरी मामला रे आपण जययुक्त हेबे। आज बहुत आशावादी हेबे। आज ऊर्जावान हेबे। शिक्षा क्षेत्र में आग्रह बढ़िबो। कौन शुभ समाचार प्राप्त हेबो। संतान को नहीं समस्या कम रहिबो। संतान मानकर पाठपढ़ा को नहीं स्थिति अनुकूल रहिबो। किछि नुआ करिया पई आज आपणक मन में आशा संचार हेबो एवं यह आपणक पई लाभंकर निश्चित हेबो। उन्नतिशील और प्रतिभावान ये दुईटी शब्द आपण लगी संपूर्ण बसुअछि। मन में पवित्रता रहिबो। शांत स्वभाव रहिबे। प्रत्येक कार्य को सकारात्मक दिगरे चिंता करिवे एवं यह आपन को आगामी दिन में सफलता प्राप्त करिबारे सहाय्य करिबो। समाज में मान सम्मान वृद्धि हेबो। सेवा कार्य प्रति मन बलिबो। कौन एक मनोरम स्थान को बुलिबा पई जाई पारंती। सांगसाथिक मेल दिनटी कटिबो। नूतन आयर पंथा आपणक सम्मुख को आसिबो। छात्र छात्री मानक पई दिनटी अत्यंत भल।
ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିମୟ ରହିବ। ନାରୀମାନେ ଆଜି ଉଚ୍ଚ ପ୍ରଶଂସିତ ହେବେ। ଘର ଲୋକଙ୍କ ଠାରୁ ନାରୀମାନଙ୍କୁ ଆଜି ପ୍ରଶଂସା ମିଳିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଅସଫଳ ହେବା ଜୀବନର ଗୋଟେ ଅଙ୍ଗ ଅଟେ। ଏହାକୁ ନେଇ ବିଚଳିତ ଓ ବିବ୍ରତ ହେବେ ନାହିଁ। ଯଦି ଆପଣ ଅସଫଳ ହୋଇଛନ୍ତି ତେବେ ଜାଣନ୍ତୁ ଯେ ଆପଣ ଏଥିରୁ କିଛି ଶିଖିଛନ୍ତି। ଅସଫଳତାର ପାହାଚ ଚଢ଼ି ହିଁ ସଫଳତା ପ୍ରାପ୍ତ କରିହୁଏ। ସେଥିପାଇଁ ବିବ୍ରତ ହୁଅନ୍ତୁ ନାହିଁ। ଏହି ନିୟମକୁ ପାଳନ କରିବେ ତ ଜୀବନରେ ନିଶ୍ଚିନ୍ତ ରୂପେ ସଫଳତା ପାଇବେ। ମନ ବିଚଳିତ ରହିବ, ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ ଓ ଆପଣ ଆଜି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଯିବ। ଅଚାନକ କଳହରେ ପଡ଼ିପାରନ୍ତି, ବାଧ୍ୟ ହୋଇ ଅକାର୍ଯ୍ୟ କରିପାରନ୍ତି। ଆଜି ବିଶେଷ ଭାବରେ କୁସଙ୍ଗ ଓ ଖରାପ ମିତ୍ରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଆଜି କୌଣସି ଏକ ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଅତି କମରେ 10 ଥର ଭାବିବାକୁ ପଡ଼ିବ, କାରଣ ଆଜି ଆପଣ କିଛି ଭୁଲ ନିର୍ଣ୍ଣୟ କରିପାରନ୍ତି। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେବ। ପୂର୍ବ ଯୋଜନା ଅନୁସାରେ କୌଣସି କାର୍ଯ୍ୟ କରିବାରେ କୌଣସି ନା କୌଣସି ବାଧା ଉପୁଜିବ। ଯାତ୍ରା ଆଦିରେ ଖର୍ଚ୍ଚ ବଢ଼ିବ। କୌଣସି ନିକଟ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ସେଥିପାଇଁ ଆଜି ଆପଣ କାହାକୁ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରିବା ଅନୁଚିତ। ନିଜର କୌଣସି ଗୁପ୍ତ କଥା କାହାରିକୁ ବି କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ସମସ୍ୟାରେ ପଡ଼ିବେ। ଇଚ୍ଛା ନଥିଲେ ମଧ୍ୟ ଆଜି କୌଣସି ଗୋଟେ କାର୍ଯ୍ୟକୁ ଆପଣଙ୍କୁ ବାଧ୍ୟ ହୋଇ କରିବାକୁ ପଡ଼ିବ। ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ଭଲ ନୁହେଁ। ମନ ବ୍ୟାକୁଳ ରହିବ। ହଠାତ୍ କୌଣସି କଳହରେ ଆପଣ ଜଡ଼ିତ ରହିପାରନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ। ଯୋଜନାରେ ତ୍ରୁଟି ଦେଖାଦେବ। ବନ୍ଧୁ ସହଯୋଗ ମିଳିବ ନାହିଁ। ଅବାଞ୍ଛିତ ପରିସ୍ଥିତି ଉପୁଜିବ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବ। ବୃଥା ଆଲୋଚନାରେ ସମୟ ନଷ୍ଟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ ନାହିଁ। ପରିଶ୍ରମ ବୃଥା ହେବ। ମିତ୍ରଙ୍କ ଠାରୁ ମିଳିଥିବା ଧୋକା ଆପଣଙ୍କ ଚିନ୍ତା ବଢ଼ାଇବ। ଆଜି ଆପଣଙ୍କ ରାଶିରେ ଘାତଚନ୍ଦ୍ର ହେତୁ ପ୍ରତ୍ୟେକଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ ଓ ଆଜି ଦୂରଯାତ୍ରା କରୁଥିଲେ ସାବଧାନ ଓ ସତର୍କ ରୁହନ୍ତୁ। ବାକ୍ ସଂଯମତା ରକ୍ଷା କରନ୍ତୁ। କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ପୁଞ୍ଜିନିବେଶ କ୍ଷେତ୍ରରେ କାମ କରୁଥିଲେ ଆଜି ସମ୍ପୂର୍ଣ୍ଣ ରୂପେ ପୁଞ୍ଜିନିବେଶରୁ ବିରତ ରୁହନ୍ତୁ। ଜମିଜମା ମାଲି ମୋକଦ୍ଦମାରେ ଆପଣ ଆଜି ପରାଜୟ ହେବେ। ଅଯଥା ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ସୁସ୍ଥତା ଫେରି ପାଇବେ। ଡାକ୍ତରଙ୍କ ପରାମର୍ଶ ମାନି ଚଳିବେ। ଯୋଗ ଓ ବ୍ୟାୟାମକୁ ଗୁରୁତ୍ୱ ଦେବେ। ମନ ପ୍ରଫୁଲ୍ଲ ରହିବ। ଆୟ ଅପରିବର୍ତ୍ତିତ ରହିବ। ଜୀବନରେ କୌଣସି ମିତ୍ର, ହିତାକାଂକ୍ଷୀ ଓ ଶୁଭାକାଂକ୍ଷୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଚାକିରି କ୍ଷେତ୍ରରେ କଠିନ ପରିଶ୍ରମ ଓ ସମର୍ପଣ ଆପଣଙ୍କ ପାଇଁ ଲାଭକାରୀ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଆଜି ଆପଣଙ୍କ ଜୀବନସାଥୀ କିମ୍ବା ମିତ୍ରଙ୍କ ସହିତ କୌଣସି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବେ ଓ ଏହି ଆଲୋଚନା ସଫଳ ରହିବ। ଭାଗ୍ୟଚକ୍ରରେ ଉନ୍ନତି ଘଟିବ। ଅଯାଚିତ ସାହାଯ୍ୟ ପାଇବେ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଦେଖିବା ଭଳି ରହିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆଜି ଆପଣ କାହାରିକୁ ବି ମନାଇବାରେ ସଫଳ ରହିବେ। ଆପଣଙ୍କ କଥାକୁ କାଟିବା ଆଜି କଷ୍ଟସାଧ୍ୟ ରହିବ। ବିଫଳତାରୁ ମଧ୍ୟ ଲାଭପ୍ରାପ୍ତ କରିବେ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ସହଯୋଗର ଆବଶ୍ୟକତା ଅଛି ତେବେ ଆପଣ ନିଜ ଘର ଲୋକଙ୍କଠାରୁ କିମ୍ବା ଅତି ନିଜର ଲୋକଙ୍କ ଠାରୁ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଆଡ଼କୁ ଆପଣ ସମସ୍ତ ଅଧୁରା କାମକୁ ପୂରା କରିନେବେ। ଆଜି ଆପଣଙ୍କ ବାକ୍ୟରେ ମିଠାପଣ ରହିବ। ଆଜି ଆପଣଙ୍କର କାମ କାର୍ଯ୍ୟରେ ଅଧିକ ଲାଭ ଦେଖିବାକୁ ପାଇବେ। ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଉନ୍ନତି ପାଇଁ ଠୋସ୍ ଯୋଜନା ପ୍ରସ୍ତୁତ କରିପାରନ୍ତି। ଚାକିରିଆଙ୍କ ଲାଗି ଦିନଟି ଅନୁକୂଳ ଅଟେ। ପ୍ରତ୍ୟେକ କାର୍ଯ୍ୟ ଆଜି ନିଜ ଇଚ୍ଛା ମୁତାବକ ସମ୍ପନ୍ନ ହେବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ବଳବତ୍ତର ରହିବ। କ୍ରୀଡ଼ାବିତମାନେ କ୍ରୀଡ଼ାରେ ନାମ ଯଶ ଅର୍ଜନ କରିବେ। ମନରେ ସକାରାତ୍ମକତା ବୃଦ୍ଧି ହେବ ଓ ଉର୍ଜାବାନ ଜଣାଯିବେ। ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ। ବହୁ ଦିନରୁ ଲାଗି ରହିଥିବା କୌଣସି ଏକ ସମସ୍ୟାର ଅନ୍ତ ଘଟିବ। ଶତ୍ରୁମାନେ ଆପଣଙ୍କ ପ୍ରତି ଭୟଭୀତ ରହିବେ। ଛାତ୍ରଛାତ୍ରୀ ଓ ନାରୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଆଜି ପୁଞ୍ଜିନିବେଶ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ।
ଅର୍ଥ ଦେଣ ନେଣରେ ଆପଣ ଲାଭାନ୍ୱିତ ରହିବେ। ଜମି ଜମା ମାଲି ମକଦ୍ଦମାରେ ଆପଣ ବିଜୟୀ ହେବେ। ନୂତନ ଜାଗା କ୍ରୟ କରିପାରନ୍ତି। ନୂତନ ବସ୍ତୁ ପ୍ରାପ୍ତ ହେବ। ଘରକୁ କୌଣସି ଏକ ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିପାରନ୍ତି। ଯାତ୍ରାରେ ଆଜି ଆପଣ ସଫଳତା ପାଇବେ। ନିଜ ବୁଦ୍ଧି ବଳରେ ସମସ୍ତଙ୍କ ମନକୁ ଜିଣିପାରିବେ। ଆଜି ବନ୍ଧୁ ମିଳନ ଯୋଗ ରହିଛି। ଆଜି ଆପଣଙ୍କର ମାନ ଓ ଯଶ ବୃଦ୍ଧି ପାଇବ। ଆଜିର ଦିନଟି ଆପଣଙ୍କ ଲାଗି ସମ୍ପୂର୍ଣ୍ଣ ସୁଖକର ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ। ସ୍ୱାସ୍ଥ୍ୟଭିତ୍ତିକ କିଛି ସମସ୍ୟା ଦେଖାଦେବ। ମୁଣ୍ଡରେ ଭାରିପଣ ରହିବ। ଆଖିର ଆଜି ବିଶେଷ ଯତ୍ନ ନିଅନ୍ତୁ। ଆଜି ଦିନରେ ମୋବାଇଲ କିମ୍ବା କମ୍ପ୍ୟୁଟରର ଅଧିକ ପ୍ରୟୋଗ କରନ୍ତୁ ନାହିଁ। କଷ୍ଟେମଷ୍ଟେ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ। ଆୟ ତୁଳନାରେ ବ୍ୟୟ ଅଧିକା ହେବା କାରଣରୁ ଚିନ୍ତିତ ରହିବେ। ବ୍ୟାପାରୀମାନେ ନିଜର ବ୍ୟାପାର ବଢ଼ାଇବା ପାଇଁ କିଛି ସ୍ଥାନକୁ ଯିବା ଆସିବା କରିବାକୁ ପଡ଼ିପାରେ। ପୂର୍ବ ଯୋଜନା ମୁତାବକ କିଛି କାମ କରିବାରେ ବାଧା ଉପୁଜିବ। ମନରେ ଅଶାନ୍ତି ଅନୁଭବ କରିବେ। ପରିସ୍ଥିତିରୁ ଭୟ ଉପୁଜିବ। ଅଯଥା ଶତ୍ରୁ ବିବାଦରେ ପଡ଼ିପାରନ୍ତି। ତ ଆଜି ଆପଣ କାହାରିକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଓ ନିଜର କୌଣସି ଗୁପ୍ତ କଥା କାହାରିକୁ କୁହନ୍ତୁ ନାହିଁ। ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ଆଜି ସମ୍ମାନହାନିର ଯୋଗ ରହିଛି। ଅଯଥାରେ କୌଣସି ଏକ ବିବାଦରେ ଫସିପାରନ୍ତି। ସେଥିପାଇଁ ଆପଣ ଆଜି ଯେତେ ସମ୍ଭବ ମୌନ ରୁହନ୍ତୁ ଓ ବାକି କଥା ହେବା ସମୟରେ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ଓ ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ସେଥିପାଇଁ ଆପଣ ଆଜି କଟୁ ଶବ୍ଦର ବ୍ୟବହାର କରନ୍ତୁ ନାହିଁ ଓ ଅନ୍ୟର ମନରେ କଷ୍ଟ ହେଲା ଭଳି ଶବ୍ଦ ଭୁଲରେ ବି କୁହନ୍ତୁ ନାହିଁ, ନଚେତ୍ ସମସ୍ୟା ବଢ଼ିପାରେ। ପାଖ ପଡ଼ୋଶୀଙ୍କ ମିଥ୍ୟା ନିନ୍ଦାର ଶିକାର ହୋଇପାରନ୍ତି। ପଡ଼ୋଶୀମାନେ ଆପଣଙ୍କ ପ୍ରତି ଅସହ୍ୟ ହେବେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। କିଛି ଗୋଟେ ସାମାନ୍ୟ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବ। ସେଥିପାଇଁ ଆପଣଙ୍କୁ ଆଜି ବିଶେଷ ଭାବରେ ବାକ୍ ସଂଯମତାର ଆବଶ୍ୟକ ପଡ଼ିବ। ଆଜି ଦିନସାରା ବ୍ୟସ୍ତ ରହିବେ। ଆଜି ଆପଣ ସାମାନ୍ୟ କ୍ରୋଧୀ ଜଣାଯିବେ। ଆଜି ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବ। ଟିକେ ଟିକେ କଥାରେ ରାଗିଯିବା ଭଳି ସ୍ଥିତି ଉପୁଜିବ। ତ ଏଥିପାଇଁ ସାବଧାନ ରୁହନ୍ତୁ। ଯେଉଁ ବି କାର୍ଯ୍ୟ କରୁଛନ୍ତି ବା ଭାବିଚିନ୍ତି ଓ ବୁଝି ବିଚାରି କରନ୍ତୁ। ଆଜି ନିବେଶଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଦୂରଯାତ୍ରା କରୁଥିଲେ ସାବଧାନ ସହିତ ଦୂରଯାତ୍ରା କରନ୍ତୁ। ଜମିଜମା କୋର୍ଟ କଚେରୀ ମାମଲାରେ ଆଜି ସତର୍କତା ଅବଲମ୍ବନ କରନ୍ତୁ।